ମାଙ୍କ ହୁଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ପାରିଲେନି, କିନ୍ତୁ ମା କ୍ରିଷ୍ଣ ବିସର୍ଜନ ଆମ ଯାଇକି ତିନିଟା ହୁଣ୍ଡି ନେଇକିନା ଛୋଟ ସେ ପାଚେରୀ କଡ଼ରେ ମାଙ୍କର ସାଇଡ଼ରେ ନେଇକିନା ସେ ଭାଙ୍ଗା ରୋଜା କରି ସେ ପଇସା ପତ୍ର କିଛି ନେଇଯାଇଛନ୍ତି। ପ୍ରଶାସନ ଟିକେ ଯଦି କିଛି ପଦକ୍ଷେପ ନୁହନ୍ତେ ତାହେଲେ ଭଲ ହୁଅନ୍ତା। ଚୋରି କହିଲେ ଆମର ତିନୋଟି ହେଉଛି ମା କିଚେଶ୍ୱରୀଙ୍କ ନାମଯଜ୍ଞ କମିଟିର ସେଭଳିଆ ଥିଲା ତିନୋଟି ହୁଣ୍ଡି, ଆଉ ଗୋଟିଏ ହେଉଛି ମାଙ୍କର ଯେଉଁଟାକି ଶ୍ରେଷ୍ଠ ହୁଣ୍ଡି ସମସ୍ତ ଭକ୍ତମାନେ ସେଠି ପ୍ରଦାନ କରନ୍ତି। ସେଠି ଚେଷ୍ଟା କରୁଥିଲେ ଚୋରମାନେ ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଇଯାଇଛନ୍ତି। କିନ୍ତୁ ତିନୋଟି ହୁଣ୍ଡି ମାଙ୍କର ଯେଉଁ ଯଜ୍ଞ ହୁଣ୍ଡି ଗୁଡ଼ିକ ତିନି ଦେଶରେ ନେଇ ଅନ୍ୟତ୍ର ଗୋଟେ ଜାଗାରେ ଭାଙ୍ଗିଛନ୍ତି, ତାହା ବି ଆମେ ଦେଖିଛୁ। ତୁ ଜାଣିଲୁ କ'ଣ କରିବୁ? ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିନାହାନ୍ତି। ଆଜି ସକାଳୁ ଯେତେବେଳକୁ ଆମର ସ୍ୱିପର୍ ଆସିକି ଝାଡ଼ୁ ମାରିଲା, ଜାଣିବାକୁ ପାଇଲା ଯେ ହୁଣ୍ଡିର ହ୍ୟାଣ୍ଡେଲ୍ କିଏ ଭାଙ୍ଗି ଦେଇଛନ୍ତି। ତ ମନ୍ଦିର ସାମ୍ନା ଯେଉଁ ହୁଣ୍ଡି ରହିଛି ଆଉ ସେଇଟା ଲକର୍, ତେଣୁକରି ତାକୁ ବହୁତ ଚେଷ୍ଟା କରିକି ଦୁର୍ବୃତ୍ତମାନେ ହ୍ୟାଣ୍ଡେଲ୍ ଭାଙ୍ଗି ଦେଇଛନ୍ତି, କିନ୍ତୁ ହୁଣ୍ଡିଟାକୁ ଭାଙ୍ଗି ପାରିନାହାନ୍ତି। ଯଜ୍ଞ କମିଟିର ତିନିଟା ହୁଣ୍ଡି ଯେଉଁ ଅସ୍ଥାୟୀ ଭାବରେ ଏଣେତେଣେ ରଖା ହେଇଥିଲା, ତାହାକୁ ମଧ୍ୟ ଦୁର୍ବୃତ୍ତମାନେ ଉଠାଇ ନେଇଛନ୍ତି।